ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ବନେଇବା ଆଜି ଡିଙ୍ଗିରି ଛତୁ ଆମ୍ବୁଲ ରାଇ। ତ ପ୍ରଥମେ ମୁଁ ଛତୁକୁ ଭଲ ଭାବେ କାଟି ନେଇଥିଲି, ତାପରେ ତାକୁ ଧୋଇ ନେଇଥିଲି। କରେଇରେ ତେଲ ଦେଇଦେବା, ତାପରେ କିଛି ଜିରା ସୋରିଷ ଦେଇକି ଛତୁକୁ ଭଲ ଭାବେ ଭାଜି ନେଇଯିବା। କିଛି ଲୁଣ ହଳଦୀ ଦେଇକି ଛତୁ ଭଲ ଭାବେ ଭାଜି ହେଇଗଲା ପରେ ଆମେ ମସଲା ପ୍ରସ୍ତୁତି କରି ନେଇଛେ। ମସଲାରେ ପିଆଜ, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା, ଟମାଟୋ ଦେଇକି ଭଲ ଭାବେ ବାଟି ନେଇଯିବା। ତା ସହିତ ମୁଁ କିଛି ଛୋଟ ଛୋଟ ପିସ୍ କରିକି ଆଳୁକୁ ବି କାଟି ନେଇଛି, ଯେମିତିକି ତରକାରୀରେ ଦେବା ପାଇଁକି। ତ ତାପରେ ଆମେ କରେଇରେ ତେଲ ଦେଇଦେବା, ଜିରା ସୋରିଷ ଫୁଟେଇ ନେଇଯିବା। ତାପରେ ବାଟି ରଖିଥିବା ମସଲାକୁ ସେଇଥିରେ ଦେଇଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ମସଲାକୁ କିଛି ସମୟ ପାଇଁ କଷିବା। ମସଲା କଷି ହେଇ ଆସିଲା ପରେ କାଟି ରଖିଥିବା ଛୋଟ ଛୋଟ ଆଳୁକୁ ଆମେ ସେଥିରେ ଦେଇକିନା ଆଉ କିଛି ସମୟ ପାଇଁ କଷିବା। ଆଳୁ ମସଲା ଭଲ ଭାବେ କଷି ଆସିଲା ପରେ ଆମେ ପାଣି ଦେଇକିନା ତାକୁ କିଛି ସମୟ ପାଇଁ ଘୋଡ଼େଇ ନେବା, ଯେମିତିକି ଆଳୁ ଆମର ଭଲ ଭାବେ ସିଝିଯିବ। ତାପରେ ଆଳୁ ସିଝି ଆସିଲା ପରେ ଆମେ ଭାଜି ରଖିଥିବା ଛତୁକୁ ସେଥିରେ ଦେଇକି ଆଉ କିଛି ସମୟ ପାଇଁକି ଘୋଡ଼େଇ ନେବା, ଦୁଇ ତିନିଟି ଆମ୍ବୁଲ ଦେଇକି। ତାପରେ ପ୍ରସ୍ତୁତ ହେଇଯିବ ଆମର ଡିଙ୍ଗିରି ଛତୁ ଆମ୍ବୁଲ ରାଇ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।